ଭଦ୍ରକ ରେ ମଧ୍ୟ ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଛି। ରାତିରୁ ପବନ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଭଦ୍ରକ ସହ ଧାମନଗର, ଭଣ୍ଡାରୀ ପୋଖରୀ, ଆରଡି, ଚାନ୍ଦବାଲି, ଧାମରା ଆଦି ଅଞ୍ଚଳରେ ଅଦିନିଆ ଝଡ଼ ତୋଫାନ ଯୋଗୁଁ ବର୍ଷା ଓ ବଜ୍ରପାତ ମଧ୍ୟ ଲାଗି ରହିଛି। ଦୁଇଦିନିଆ ଲଗାଣ ବର୍ଷା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେପଟେ ଧାମନଗରରେ ମଧ୍ୟ ଅଦିନିଆ ବର୍ଷା ଯୋଗୁଁ ନଅ ନମ୍ବର ୱାର୍ଡରେ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ଭୋର ଯେବେ ଥିବ ସେବେ ସବୁ ମନ୍ତ୍ରୀ MLA ସବୁ ଆସିବେ, କହିବେ ଭୋର ଦିଅ, ଆମକୁ ଜିତେଇ ଦିଅ, ଆମେ କରିଦେବେ, କିଛି ଦିନ ଭିତରେ କରିଦେବେ। ଆଜି ବି ଆସିକି 25 ବର୍ଷ ପାଖାପାଖି ହେଲାନି, ଏଦିନ ରାସ୍ତାର କିଛି ଗୋଟେ ହେଉନାହିଁ। ଯଦି ଯାଉଛନ୍ତି NIC ଅଫିସ୍, ହଁ ଆଜି ହେଇଯିବ, କାଲି ହେଇଯିବ, ଚେୟାରମ୍ୟାନ୍ ଆସିକି ଦେଖିକି ଯାଉଛି, ଆଜି କରିଦେବି, କାଲି କରିଦେବି, ଏବେ ପର୍ଯ୍ୟନ୍ତ ହେଉନାହିଁ। ଯାହା ହାଲକୁ ସେ ୟାର ମାନେ ପାଣି ଏଠି ରାସ୍ତା ରାସ୍ତା ଆଣ୍ଠୁ ଆଣ୍ଠୁ ଠିଆ ହେଇଯାଉଛି, ଘରରେ ପଡ଼ିଯାଉଛି ପାଣି ସବୁ, କେହି ୟାର କିଛି ସମାଧାନ କରୁନାହାନ୍ତି। ଇଓ ସାର୍କୁ ଜଣାଗଲା, ତହସିଲଦାର, BDO ସମସ୍ତଙ୍କୁ ଜଣାଗଲା, କେହି ୟା ଦେହରେ ଆକ୍ସନ୍ ନେଲେ ନାହିଁ। ନନବାଠୁ ଲୋକ ଅସୁବିଧାରେ ପଡ଼ିଛନ୍ତି, ପଡ଼ିବାରେ କେହି ଆକ୍ସନ୍ ନେଉନାହାନ୍ତି। ଇଓ ସାର୍ ପଇସା ଖାଇଛନ୍ତି ନା କ'ଣ, ସେଥିପାଇଁ ସେ ଚୁପକିନା ରହିଲେ କି ଟୋଟାଲ ଆକ୍ସିଡେଣ୍ଟ ଦୁଇ ତିନି ଥର କୁହାହେଇଛି, ତା ଦେହରେ ବି କିଛି ଆପତ୍ତି ଶୁଣିଲେନି, ତାପରେ ଆମେ ଚୁପଚାପ ହେଇକି ରହିଲୁ। କହିଲେ କି ଆମର ମସଜିଦ ପାଖରୁ ଡ୍ରେନ୍ଟା ନେଇକି ଆମର 1 ନମ୍ବର ପୋଲ ପାଖରେ ଆମେ ଛାଡ଼ିଦେବୁ ସେଟା। ଏବେ ଖରାଦିନରେ ଦେଖନ୍ତୁ ଆପଣ, ଖରାଦିନରେ କି ଅବସ୍ଥା, ଖରାଦିନରେ ବନ୍ୟା ହେଇକି ଗାଁରେ ପଡ଼ିଛି 9 ନମ୍ବର ୱାର୍ଡ଼ ଆମର। ଖରାଦିନରେ ଦେଖ ପୁରା କି ଅବସ୍ଥା, ପିଲା ଛୁଆ ସମସ୍ତ ଏ ପାଣିରେ ସମସ୍ତ ବେମାର ପଡ଼ିଗଲେଣି। କେହି ନେତା ମନ୍ତ୍ରୀ କେହି ଆମ କଥା ଏଠି ଶୁଣୁନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ ରହିଛନ୍ତି। ଦୀପ୍ତି, ଯେତି ଆମେ ଦେଖିବା, ଯେମିତିକି ସାଧାରଣ ଲୋକ କହୁଥିଲେ କି ଏଇଟା ବର୍ଷା ଦିନ ନୁହେଁ, ଖରାଦିନ, କିନ୍ତୁ ଦେଖନ୍ତୁ ଅଦିନିଆ ବର୍ଷାରେ, ସାମାନ୍ୟ ବର୍ଷାରେ କେଉଁ ଭଳିଆ ଅବସ୍ଥା ହେଇଛି ଭଦ୍ରକର ଏ 9 ନମ୍ବର ୱାର୍ଡ଼ର, କେଉଁଭଳି ପରିସ୍ଥିତିରେ ରହିଛନ୍ତି ଲୋକେ, କ'ଣ କହୁଛନ୍ତି ସେମାନେ? ନିଶ୍ଚିତ ଭାବରେ ନୀଳିମା, ଆପଣ ଯେଉଁଭଳିଆ କହୁଛନ୍ତି, ଯେହେତୁ ଇଏ ହେଉଛି ଖରାଦିନ, କିନ୍ତୁ ଦୁଇ ଦିନ ଧରି ଯେଉଁ ଅଦିନିଆ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ବଙ୍ଗୋପସାଗରରେ ଗୁରୁଚାପ ପ୍ରଳୟ ଫଳରେ ଏଇ ଦୁଇ ଦିନ ଧରି ଯେଉଁ ଲଗାଣ ବର୍ଷା ରହିଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଦେଖିବେ ଯଦି ଭଦ୍ରକରେ ଇଏ ଚିତ୍ର ଦେଖିବାକୁ ଚାହିଁବି, ଆମେ ଅଛୁ ବନ୍ଦ ଛକରେ, ଯେଉଁଠିକି ଲଗାଣ ବର୍ଷା ହେବା ଫଳରେ ଗତକାଲି ପବନ ସାଙ୍ଗକୁ ଘଡ଼ଘଡ଼ି ଏବଂ ବର୍ଷା ଲାଗି ରହିଛି, ଯାହାକୁ ନେଇକି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କ୍ୟାମେରା ପର୍ସନ ରାକେଶକୁ କହିବି ସେ ଦେଖେଇବେ, ଯାହାଫଳରେ କି ଯେଉଁ ତଳିଆ ଅଞ୍ଚଳ ଯେଉଁ ବିଭିନ୍ନ ୱାର୍ଡ଼ର ଯେଉଁ ଲୋକମାନେ ବସବାସ କରୁଛନ୍ତି, ୱାର୍ଡ଼ ବାସିନ୍ଦାମାନେ ବର୍ତ୍ତମାନ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛି। ବାରମ୍ବାର କୁହାଯାଉଥିଲା ଯେ ପୌରପାଳିକା ପ୍ରଶାସନ ତତ୍ପର ଅଛି, କିନ୍ତୁ ସେ ବି ପ୍ରତିକ୍ରିୟା ରଖୁଛନ୍ତି, ତଳିଆ ଅଞ୍ଚଳର ଯେଉଁଠି ବି ପାଣି ଲଗିନ୍ କରିବ ସେ ଜାଗାରେ ଆମର ପମ୍ପସେଟ୍ ରହିଛି, ତାଙ୍କୁ ପାଣି ନିଷ୍କାସନ କରାଯିବ, କିନ୍ତୁ ବାସ୍ତବର କଥା ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରୁନି, ଯେଉଁ ସମସ୍ୟା ଲାଗି ରହିଛି। ୟା ପୂର୍ବରୁ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିଲା, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଆହୁଏ ସମସ୍ୟା ସମାଧାନ ହେବ, ବାରମ୍ବାର ଡ୍ରେନେଜ୍ର ବ୍ୟବସ୍ଥା କରାଯିବ, କିନ୍ତୁ କେଉଁଠି ନା କେଉଁଠି ତଳିଆ ଅଞ୍ଚଳର ଯେପରି ଭାବରେ ଲୋକମାନେ ବସବାସ ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାସ୍ତବରେ ଜଣାପଡ଼ୁଛି ଇଏ କିପରି ଭାବରେ କାର୍ଯ୍ୟ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଅଦିନିଆ ବର୍ଷା ଯଦି ଲାଗଣ ଆହୁରି ଲାଗି ରହେ, ଯାହାଫଳରେ କି ଇଏ ପାଣି ଜମି ରହିବ ଏବଂ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଯାହା ଜଣାପଡ଼ୁଛି। ଦେଖିପାରୁଥିବେ ଇଏ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଦୁଇ ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ଦେଖିପାରୁଥିବେ କିପରି ଭାବରେ ଲୋକମାନେ ଯାତାୟାତ କରିବାର କଷ୍ଟ ହେଉଛି, ସମସ୍ତେ ଛତା ଧରିକି ବ୍ୟବହାର କରୁଛନ୍ତି। ଯଦି ଏଇଭଳିଆ ଲଗାଣ ବର୍ଷା, ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳୁଛି, ଯଦି ଲଗାଣ ବର୍ଷା ଯଦି ଲାଗି ରହେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କ ମାନେ ଅସୁବିଧା ସମ୍ମୁଖୀନ ହେବେ, ଏବଂ ଯଦି ଦେଖିବେ ଯେଉଁ ତଳିଆ ଅଞ୍ଚଳର ପୁଣି ଥରେ ବନ୍ୟା ହେବା ନେଇକି, ପାଣି ପଶିବା ନେଇକି ଆଶଙ୍କା କରାଯାଉଛି। ତେବେ କିଛି ପ୍ରତିକ୍ରିୟା ନେବା ଲୋକମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ଛତା ୟୁଜ୍ କରୁଛନ୍ତି, ଦେଖିପାରୁଥିବେ କିପରି ଭାବରେ ଇଏ ପାସ୍ କରୁଛନ୍ତି, ଛତା ଧରିକି ଯାତାୟାତ କରୁଛନ୍ତି, ଲୋକମାନେ ରେନିକୋଟର ବ୍ୟବହାର କରୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଅଦିନିଆ ବର୍ଷା ପାଇଁ ଯେଉଁଭଳିଆ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଛି ପ୍ରତିକ୍ରିୟା ନେବା ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏ ଦୁଇ ଦିନ ଅଦିନିଆ ବର୍ଷା ହେବା ଫଳରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମେ ବର୍ତ୍ତମାନ କାମକୁ ଆସିଥିଲୁ, ଆଉ କାମକୁ ତ ଆସିବାନି, ବଂଶ ବ୍ରିତରେ ଠିଆ ହେଇଛି, ପୁରା ପ୍ରବଳ ବର୍ଷା ମଧ୍ୟ ହେଉଛି, ଆଉ ଯାହା ଏଠି ଆମେ ଦେଖିପାରୁଥିବେ ବଂଶର ଅବସ୍ଥା, ଯେ ଏଠି ଲୋକମାନଙ୍କ ପାଇଁ ଗୋଟେ ବସ୍ ଷ୍ଟପେଜ୍ଟେ ହେଲେ ଆହୁରି ବହୁତ ଉନ୍ନତି ହୁଅନ୍ତା, ବହୁତ ଭଲ ଲାଗନ୍ତା। ବସ୍ ଷ୍ଟପେଜ୍ ହେଇଛି ଯେ ସେ ସେଠି ପୁରୁଣା ବଜାରରେ ନେଇଯାଉ, ଆମର ନୂଆ ବସ୍ ଷ୍ଟାଣ୍ଡରେ ହେଇଛି, କିନ୍ତୁ ସେଠି କେହି ଲୋକ ନାହାନ୍ତି, ଲୋକ ତ ସବୁ ଏଠି ନା, ଆଉ ଯଦି ଏଠି ନ କରିବେ ତାହେଲେ ଏଠୁ ସେଠିକି ନେଇଯାଆନ୍ତୁ, ତାହେଲେ ବେଷ୍ଟ ହେବ ରହିବା ପାଇଁ। ମାନେ ଯାତ୍ରୀ ବିଶ୍ରାମର କିଛି ନାହିଁ, ଆପଣ ବି ଦେଖିପାରୁଥିବେ କିଛି ଯାତ୍ରୀ ବିଶ୍ରାମ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଯେଉଁ ଆପଣମାନେ ଯେଉଁ କାମକୁ ଆସିଛନ୍ତି ବାହାରକୁ, ବର୍ତ୍ତମାନ ଦୁଇ ଦିନ ଯେଉଁ ଲଗାଣ ବର୍ଷା ଲାଗି ରହିବା ଫଳରେ କେମିତି ପୁଣି କାମ? ନାଇଁ, ଆମେ ତ ଦୁଇ ଦିନରେ ଛୁଟିରେ ଅଛୁ, ଆଜି ବାହାରିଥିଲୁ, ଆମେ ଆକ୍ଚୁଆଲି 9ଟାରେ ଟାଇମ୍, ଡ୍ୟୁ ଟାଇମ୍ 9ଟାରେ ଥିଲା, ତ ଆମେ ଜାଣି 10ଟା ବଜେ ଆମେ ବସିଲାଣି, ଆମେ ତରତର ଏଇ ବାହାରି ଯାଉଛୁ, ବର୍ଷା ଯୋଗୁଁ ଆମେ ବ୍ରିଜ୍ ତଳେ ଠିଆ ହେଇଛୁ, ବର୍ଷା କମିଲେ ପୁଣି ଆମେ ଡ୍ୟୁଟି ଯିବୁ।
सीधा घर पड़ा कौन कर टाइम ओभर हो जाए कि साधारण लोक बे अंतसंत होती बे असंतोष भी प्रकाश सामान्य वर्षा रे काला बैसाखी वर्षा रे एभली बेहाल तो आग को जितने वर्षा दिन आसो कौन अवस्था से भोगे से मैंने स्पष्ट हो पड़े जहाँ कुछ घोर असंतोष व्यक्त करवाद दीप्ति। जदि आपणक आम भिडी भल लगा तेब चेल को लाइक सेयार और सब्सक्राइब करने को जमा भी बुलां नहीं।